ବୋଧହୁଏ ଯେଉଁ ପ୍ରଥମ ଦୁଇ ତିନି ଜଣ ଆମେ ରାମୋଜୀ ଫିଲ୍ମ ସିଟିରେ ପହଞ୍ଚିଥିଲୁ, ସେ ଭିତରୁ ମୁଁ ହେଉଛି, ମୁଁ କ୍ଲେମ୍ କରେ ଯେ ମୁଁ ପ୍ରଥମ ଏମ୍ପ୍ଲୟି। ଆମେ ଯେତେବେଳେ ଯାଇ ପହଞ୍ଚିଥିଲୁ, ତାର ବହୁତ ଗୁଡ଼ିଏ ସ୍ମୃତି ଅଛି। ମୋତେ ଏସ୍ ଆର୍ ରାମାନୁଜନ ଆମର ଡାଇରେକ୍ଟର ଥିଲେ। ମୁଁ ଓଟିଭିରେ 3500 ଟଙ୍କା ପାଉଥିଲି ସାଲାରୀ। ଓଟିଭି କେବୁଲରେ ଥିଲା। ମୁଁ ରିଟିନ୍ ଟେଷ୍ଟରେ ଯେତେବେଳେ ପାଇଲି, ହାଇଦ୍ରାବାଦରେ ପରୀକ୍ଷା ହେଲା, ରିଟ୍ ଭାଇବା ହେଲା, ମୋତେ କହିଲେ, "ତୁମର ସାଲାରୀ କେତେ ହେବା ଦରକାର?" ମୁଁ ଆଉ କିଛି କହିପାରିଲିନି। ବାର୍ଗେନିଂ କ'ଣ, କେମିତି କହିବି କେତେ ଦରକାର ବୋଲି? ମୁଁ କହିଲି, ମୁଁ କିନ୍ତୁ ଭୁବନେଶ୍ୱରରେ ରହିବାକୁ ଚାହୁଁଛି। କହିଲା, ସେ କହିଲେ ମୋତେ, କହିଲେ, "I will pay you 7000 and put you anywhere in the planet." ତ ମୁଁ କହିଲି, ଠିକ୍ ଅଛି, ଦେଖିବା, ଗୋଟେ ଏକ୍ସପେରିମେଣ୍ଟ କରିବା ଲାଇଫରେ। ଗୋଟେ ଆନ୍ଧ୍ର କମ୍ପାନୀ ଆସି ଓଡ଼ିଆ ଜାଣିଥିବା, ଆମେ ତ ସେତେବେଳେ ଇଂଲିଶ, ହିନ୍ଦୀ କିଛି ଜାଣିନଥିଲୁ, ଓଡ଼ିଆ ଜାଣିଥିବା ପିଲାମାନେ ଓଡ଼ିଶା ବାହାରେ ଯାଇ ଗୋଟେ କମ୍ପାନୀରେ ଚାକିରି କରିବେ ଆଉ କିଛି ପଇସା ରୋଜଗାର କରିବେ 2000, 2001ରେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଆମ ପାଇଁ। ତ ମୁଁ ଯାଇ ସେଠି ପହଞ୍ଚିଲା ପରେ ବହୁତ ଭଲ ଭଲ ଏକ୍ସପିରିଏନ୍ସ ସବୁ ହେଲା। ସାଟେଲାଇଟ୍ ଟେଲିଭିଜନ, ଆମେ ସବୁ ଏତେ ବଡ଼ ବଡ଼ ଅଫିସରେ କେବେ କାମ କରୁନଥିଲୁ। ପ୍ରଫେସନାଲ ସେଟଅପ୍, ଗ୍ରାଫିକ୍ସ କ'ଣ ପ୍ରଥମ ଥର ପାଇଁ ଆମେ ଜାଣିଲୁ। ଆମେ ଯଦିଓ ଟିକେ ଟିକେ ଓଟିଭିରେ ଗ୍ରାଫିକ୍ସ ଏକ୍ସପେରିମେଣ୍ଟ କରୁଥିଲୁ। ବହୁତ ବଢ଼ିଆ ଲାଗିଲା। ଟାଇମ୍ ଅଫିସ୍, ଆମେ ସବୁ ବୁଲିବାକୁ ଯାଉଥିଲୁ ସେ ରାମୋଜୀ ଫିଲ୍ମ ସିଟିରେ। ଆଉ ପ୍ରତି 3 ମାସରେ ଥରେ ରାମୋଜୀ ରାଓ ନିଜେ ଆମକୁ ସେ ଯେଉଁ ମିଟିଂ ନେଉଥିଲେ, 15 ଦିନ ପୂର୍ବରୁ ଆମେ ଗୋଟେ ଗୋଟେ ସବୁ ରିପୋର୍ଟ ଲେଖିକି ଦେଉଥିଲୁ, 3 ମାସ ଭିତରେ ଆମେ ସବୁ କ'ଣ କରିଛୁ। ସେ ରାମୋଜୀ ରାଓ ବସିବେ ଆଉ ସେ ତୁମକୁ ପ୍ରଶ୍ନ ପଚାରିବେ, କ'ଣ କ'ଣ ସବୁ ହେଇଛି 3 ମାସ ଭିତରେ। ବହୁତ କ୍ରିଟିକାଲ ସେ କୋଶ୍ଚିନ୍। ନୀଳାମ୍ବର ବାବୁ ଯେହେତୁ ସିନିୟର ଆମଠାରୁ, କିନ୍ତୁ ନୀଳାମ୍ବର ବାବୁଙ୍କ ଠାରୁ ଆମେ ଆଗେ ଜଏନ୍ କରିଥିଲୁ। ମୋର ଯାହା ଜଣାପଡ଼ୁଛି, ନୀଳାମ୍ବର ବାବୁଙ୍କ ସାଲାରୀ ଥିଲା 8500 ଟଙ୍କା, if I am sure. Nilambar ବାବୁଙ୍କୁ ମୁଁ ହାଇଦ୍ରାବାଦରୁ ଫୋନ୍ କରିଥିଲି। ମୁଁ କହିଲି, ଆପଣ ସିନିୟର ରିପୋର୍ଟର ହେଇ ଜଏନ୍ କରୁଛନ୍ତି, ମୁଁ ଦେଖିଲି ଏଠି ନା ରେ, କେମିତି ଲାଗୁଛି ସେଠି? ମୁଁ କହିଲି, ଭଲ ଲାଗୁଛି, ପଳେଇ ଆସନ୍ତୁ। ନୀଳାମ୍ବର ବାବୁ ସେତେବେଳେ ସମ୍ବାଦ ଡେସ୍କରେ ଥିଲେ। ମୋର ମନେ ପଡ଼ୁଛି, ଥରେ ରାତିରେ ଆମେ ଫୋନ୍ କରିଥିଲୁ। ଯଦି ଦଳେଇ ବାବୁ ଆଉ ଅନ୍ୟମାନେ, ଶରତ ବାବୁ ସବୁ ଥିବେ, ଆମେ ଗୋଟେ ରେଡ଼ି ଢାବା ଥିଲା, ସେଠି ଖାଇକିରି ଆସୁଥିଲୁ। ବାଟରେ ମୁଁ ଗୋଟେ ଫୋନ୍ କରିଥିଲି, ମୋର ଯାହା ମନେ ପଡ଼ୁଛି। ନୀଳାମ୍ବର ବାବୁ ସିନିୟର ରିପୋର୍ଟର ହେଇ ଜଏନ୍ କଲେ ଆମେ ଜଏନ୍ କରିବାର ପାଖାପାଖି 3 ମାସ ପରେ। ତ ଇଟିଭି ଜନ୍ମ ନେବା ପୂର୍ବରୁ ଆମେ ସେଠି ଜଏନ୍ କରିଥିଲୁ। ପରବର୍ତ୍ତୀ ସମୟରେ ଯାହା ସବୁ ଘଟିଲା ହିଷ୍ଟ୍ରି, ମୁଁ ଭୁବନେଶ୍ୱର ପଳେଇ ଆସିଲି। ହାଇଦ୍ରାବାଦରେ ଗୋଟେ ସେଟଅପ୍ ତିଆରି ହେଲା। ଆମେ ଏଇଠି ନ୍ୟୁଜ୍ ତିଆରି କରୁଥିଲୁ। ସରକାର ସେତେବେଳେ ଆଗ୍ରେସିଭ୍ ନଥିଲେ। ନବୀନ ପଟ୍ଟନାୟକଙ୍କର ପ୍ରଥମ ପାଳି ସରକାର, 2000ରୁ 2004। ସେତେବେଳେ ଆମର ପ୍ରଥମ ଚାକିରି। ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ। ସରକାର କେମିତି ମିଡ଼ିଆରେ ଚାପ ତିଆରି କରନ୍ତି, ସରକାରଙ୍କୁ ସେ କଳା ଜଣା ନଥିଲା। ବିଜେଡ଼ି ନୂଆ ନୂଆ ପାୱାରକୁ ଆସିଥିଲା। ଆମେ ବି କେମିତି ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁ, ସେ କଳା ବି ଆମକୁ ଜଣା ନଥିଲା। ସରକାରଙ୍କୁ ଚାପ ଦେଲେ ପଇସା ମିଳେ, ଏକଥା ଆମେ କେବେ ଭାବିନଥିଲୁ। ରିପୋର୍ଟିଂ କଲେ ପଇସା ମିଳେ, ଏକଥା ମୁଁ କେବେ ଭାବିନଥିଲି ଯେ ଆମେ ଯଦି ସରକାର ବିରୁଦ୍ଧରେ କାମ କରିବୁ, ଆମକୁ ଗଭର୍ଣ୍ଣମେଣ୍ଟ ଡାକିବ, ପାଖରେ ବସେଇବ, ପଇସା ଦେବ, ଆଡ଼ଭର୍ଟାଇଜମେଣ୍ଟ ମିଳିବ। ଆଡ଼ଭର୍ଟାଇଜମେଣ୍ଟ ପ୍ରେସର କ'ଣ ଆମେ କେବେ ଜାଣିନଥିଲୁ। ଏ ବହୁତ ବଡ଼ ଭଲ କଥା। ଏବେ ମୁଁ ଭାବୁଛି, କୁଆଡ଼େ ଗଲା ସେ ଦିନ? ବିଜନେସ୍ ତା ଲାଇନରେ ଚାଲିବ, କଣ୍ଟେଣ୍ଟ ତା ଲାଇନରେ ଚାଲିବ। ଆଉ କଣ୍ଟେଣ୍ଟ ଯିଏ ଆଡ଼ଭର୍ଟାଇଜମେଣ୍ଟ କଥା କହିବ, ତାକୁ ଧମକେଇବାର ପାୱାର ଆମ ପାଖରେ ଥିବ। ତୁ କ'ଣ ଜାଣିଛୁ? ମୋ ଇଚ୍ଛା ମୁଁ କରିବି। ତ ଆରି ଭିତରେ ମନ ଇଚ୍ଛା ରିପୋର୍ଟିଂ କରୁଥିଲୁ ଆମେ। ନୂଆ ନୂଆ ଖଡ଼ି ଶିଖୁଥିବା ପିଲା ଯେମିତି କାନ୍ଥ ବାଡ଼ ସବୁଠି ମନ ଇଚ୍ଛା ଲେଖେ, ଆମେ ଯାହା ପାଉଥିଲୁ ତାହା ଷ୍ଟୋରି କରୁଥିଲୁ ମନ ଇଚ୍ଛା। ଏତେ ବଡ଼ କ୍ଷମତା, ଏତେ ବଡ଼ ପାୱାର ଏବଂ କାମ କରିବାର ସ୍ୱାଧୀନତା ମୁଁ ଆଜିର ଦିନରେ ଝୁରୁଛି। ରାମୋଜୀ ରାଓଙ୍କ ପାଖକୁ ଥରେ ମୋ ବିରୁଦ୍ଧରେ ଗୋଟେ ଚିଠି ଯାଇଥିଲା। ମୁଁ ଏଇ କଲଚର ୟୁନିଭର୍ସିଟିରେ ଗୋଟେ ରିକ୍ରୁଟମେଣ୍ଟ ଫ୍ରଡ୍ ହେଇଥିଲା, ମୁଁ ଗୋଟେ ରିପୋର୍ଟ କରିଥିଲି। ତାଙ୍କର ଭିସି ଗୋଟେ ଚିଠି ଲେଖିଥିଲେ ଯେ ତମ ରିପୋର୍ଟର କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇ ଆମ ରିକ୍ରୁଟମେଣ୍ଟ ପ୍ରୋସେସକୁ ଚ୍ୟାଲେଞ୍ଜ କରୁଛି। ମୋତେ ସେଠୁ ଫୋନ୍ ଆସିଲା, ତମେ କ'ଣ ଏକ୍ସପ୍ଲାନେସନ୍, ତମ ନାଁରେ ଆଲିଗେସନ୍ ଆସିଛି। ମୁଁ କହିଲି, କିଛି ହେଇନି, ଯାହା ହେଇଛି ଠିକ୍ ହେଇଛି। ସେ କହିଲେ, ତମେ ଷ୍ଟାଣ୍ଡ କରୁଛ ତମ ରିପୋର୍ଟରେ? ମୁଁ କହିଲି, ହଁ, 1000%। ମୋତେ ଯେଉଁମାନେ ଭିକ୍ଟିମାଇଜ୍ ହେଇଛନ୍ତି, ୱିଥ୍ ପେପର ଦେଇଛନ୍ତି, ମୁଁ କରିଛି, ସେଥିରେ କିଛି ଅସୁବିଧା ନାହିଁ। କିଛି ଦିନ ପରେ ମୋ ପାଖକୁ ଗୋଟେ ଆସିଲା ଯେ ଆମେ ଏଇ ଲେଟରଟା ତାଙ୍କୁ ଲେଖିଛୁ। ସେଥିରେ ରାମୋଜୀ ରାଓ ନିଜେ ଲେଖିଛନ୍ତି, "My reporter has done the right work." ତେଣୁ we stand by our report. ତ ମୋତେ ଭାରି ଖୁସି ଲାଗିଲା, ଯାହା ହଉ ମ୍ୟାନେଜମେଣ୍ଟ ଆମକୁ ସପୋର୍ଟ କରୁଛି। ଏବେ ତୁମେ ଯଦି କୌଣସି ଅର୍ଗାନାଇଜେସନ ଉପରେ କରିବ, ଗୋଟେ ରିପୋର୍ଟର ଜଣେ ହେଇଥିବ, ହଜାର ପ୍ରଶ୍ନର, ସେଥିରେ କମର୍ସିଆଲ ସାଇଡ୍ ଅଛି କି ନାହିଁ, ରେଭିନ୍ୟୁ ଲସ୍ ହେଲା କି ନାହିଁ। ଯଦି ମୁଁ ବି ଜାଣିଛି, ଗୋଟେ ଗୋଟେ ଅର୍ଗାନାଇଜେସନରେ ଆପଣ ଭଲ ରିପୋର୍ଟ ଦେଇଥିବେ, କିନ୍ତୁ କୌଣସି କମର୍ସିଆଲ ଅର୍ଗାନାଇଜେସନ ହେଇଥିବ, ଆପଣ ରିପୋର୍ଟର ହେଲେ ବି ଯାଇକି ଭୁଲ ମାଗିବେ ସେ ଲୋକ ପାଖରେ। ଏମିତି ଘଟଣା ଭୁବନେଶ୍ୱରରେ ବହୁତ ଘଟିଛି, କାରଣ ଆମର କମର୍ସିଆଲ ଇଣ୍ଟରେଷ୍ଟ ପ୍ରଭାବିତ ହେଲା। କିନ୍ତୁ ସେ ଯୁଗରେ ରାମୋଜୀ ରାଓ ନ୍ୟୁଜ୍ କରିକିରି ସରକାର ଠାରୁ ପଇସା ଝଡ଼େଇବା ଚିନ୍ତାରେ ନଥିଲେ। ଏବେ ଯେଉଁମାନେ ଆମେ ସବୁ ଏଇ ଲାଇନରେ ଅଛୁ, ବିଭିନ୍ନ ସାଟେଲାଇଟ୍ ଚ୍ୟାନେଲରେ କାମ କରୁଛନ୍ତି, ମୁଁ ତ ଛାଡ଼ିଦେଲିଣି, ଯେଉଁମାନେ ସବୁ ଅଛନ୍ତି ସେମାନେ ଅନୁଭବ କରୁଥିବେ ସରକାର କେମିତି ଆଗ୍ରେସିଭ୍ ହେଇପାରନ୍ତି ଆଉ ଚ୍ୟାନେଲ ମାନେ ପଇସା ପାଇଁ କେତେ ବ୍ୟସ୍ତ ହେଇପାରନ୍ତି। ଏଇଟା ହେଉଛି ଡିଫରେନ୍ସ। ତ ତାରି ଭିତରେ ଆହୁରି କେତେ ଗୁଡ଼ିଏ ଘଟଣା ଘଟିଛି। 6 ବର୍ଷ ମୁଁ ସେଠି କଟେଇଛି। ଯେତେବେଳେ ରାମୋଜୀ ରାଓଙ୍କୁ ମୁଁ 2017 ମସିହାରେ ଶେଷ ଥର ପାଇଁ ଭେଟିଥିଲି, ବାହୁବଳି ସେଟ୍ ପଡ଼ିଥିଲା। ମୋତେ ହାଇଦ୍ରାବାଦରୁ ଗୋଟେ ଫୋନ୍ ଆସିଥିଲା ଯେ ଆପଣ ଗୋଟେ ରିପୋର୍ଟର ପଠେଇବେ କି? ମୁଁ କହିଲି, ହଁ, ଗୋଟେ ରିପୋର୍ଟର ଯିବ। ମୋତେ ବି ଭଲ ଲାଗେ ବାହୁବଳି ଫିଲ୍ମଟା। ନା, ତା ସେଟ୍ ଗୁଡ଼ାକ ଆମେ ରଖିଛୁ, ଗୋଟେ ରିପୋର୍ଟର ପଠାନ୍ତୁ, ଆମେ ତାକୁ ସୁଟ୍ କରିବା ଆଉ ଦେଖେଇବେ ଆପଣ, ବହୁତ ଭଲ ହେବ ଆପଣଙ୍କ ଭିଉଅର୍ସ ପାଇଁ। ମୁଁ ଗୋଟେ ରିପୋର୍ଟର ପଠେଇଥିଲି। ତାପରେ ମୋର ଇଚ୍ଛା ହେଲା ମୁଁ ଟିକେ ନିଜେ ଯିବି। ତ ମୁଁ ଫୋନ୍ କଲି, ମୁଁ ଯଦି ନିଜେ ଯିବି ମୋତେ ପରମିସନ୍ ମିଳିଲା। କି କଥା, ଆମେ ଅପେକ୍ଷା କରିଛୁ, ଆପଣ ନ କହିଥିଲେ ଆମେ କହିଥାନ୍ତୁ। ମୁଁ ତାପରେ ପହଞ୍ଚିଲି, ସୀତାରା ହୋଟେଲରେ ମୁଁ ରହିଲି। ତାପରେ ମୋତେ ଫୋନ୍ ଆସିଲା ଯେ ରାମୋଜୀ ରାଓ ଆପଣଙ୍କୁ ଭେଟିବେ। ରାମୋଜୀ ରାଓଙ୍କ ସହିତ ଗୋଟେ କଫି ପିଇଲୁ। ସେ ମୋତେ ପଚାରିଲେ କ'ଣ ସବୁ ଓଡ଼ିଶାରେ ଚାଲିଛି, ନବୀନ ପଟ୍ଟନାୟକ ସରକାର କେମିତି ଚାଲିଛି, କେମିତି ଥିଲା ସେସବୁ ଦିନ। ମୋର ଏକ୍ସପିରିଏନ୍ସ ବହୁତ ସମୟ ସେୟାର କଲୁ, ଫଟୋ ଗୋଟେ ଉଠେଇଲୁ। ମୋତେ ବହୁତ ଖୁସି ଲାଗିଲା। ଶେଷ ଥର ପାଇଁ ରାମୋଜୀ ଫିଲ୍ମ ସିଟିରୁ ମୁଁ 2017ରେ ତାଙ୍କୁ ଦେଖିଥିଲି। ମୁଁ ତଳକୁ ଆସି ଯେତେବେଳେ ଦେଖିଲି ଯେ ଗୋଟେ ମଣିଷ କେତେ ଉଚ୍ଚ ହେଇପାରେ ସତରେ, ଚିନ୍ତାଧାରା କେତେ ବ୍ୟାପକ ହେଇପାରେ। ଆପଣ ଦେଖନ୍ତୁ, ଆନ୍ଧ୍ରର ଜଣେ ବ୍ୟକ୍ତି ରାମୋଜୀ ରାଓ। ମୁଁ ଆଜି ବି ବସିଲା ବେଳେ କାହାକୁ ଜଣେ କହୁଥିଲି, ଓଡ଼ିଶାର କେହି ଜଣେ ଏମିତି ବ୍ୟକ୍ତି ନଥାନ୍ତା ଯାହା ପାଇଁ ଆନ୍ଧ୍ର ଲୋକ ଏମିତି ଶୋକସଭା କରୁଥାନ୍ତେ। ମୁଁ ରାମୋଜୀ ରାଓଙ୍କ ପାଇଁ ନିଶ୍ଚିତ ଭାବରେ କହିବି, ଓଡ଼ିଶାରେ ଏଇଭଳି ଜଣେ ବ୍ୟକ୍ତିତ୍ୱ, ଭାରତବର୍ଷର ଜଣେ ବ୍ୟକ୍ତିତ୍ୱ, ଆଞ୍ଚଳିକ ଭାଷାରେ ଟେଲିଭିଜନ ଚ୍ୟାନେଲ ତିଆରି କରିବାର ପ୍ରଥମ ବ୍ୟକ୍ତି ହେଉଛନ୍ତି ସେ। ସେ ତାଙ୍କ ଟଙ୍କା ମାର୍ଗଦର୍ଶୀ ଚିଟଫଣ୍ଡରୁ ବହୁତ ଟଙ୍କା ପାଉଥିଲେ, କିନ୍ତୁ ସେ ଟଙ୍କାକୁ ବହୁ ବାଟରେ ସେ ହୁଏତ ବିନିଯୋଗ କରିପାରିଥାନ୍ତେ, କିନ୍ତୁ ପ୍ରଥମ ଥର ପାଇଁ ଲାଇଫରେ ସେ ଏକ୍ସପେରିମେଣ୍ଟ କଲେ। ଶେଷ ଏକ୍ସପେରିମେଣ୍ଟ ତାଙ୍କର ହେଉଛି ଇଟିଭି ଭାରତ। ହଁ, ମୁଁ ଭୁଲି ଯାଉଛି, ୱାନ୍ ମିନିଟ୍, ଗୋଟିଏ ମିନିଟ୍ ନେବି। ମୁଁ ଶେଷ ଥର ପାଇଁ ତାଙ୍କୁ ପଚାରିଥିଲି, ଆପଣଙ୍କର ଏଇ ଯେଉଁ ପ୍ରୋଜେକ୍ଟ, ଆପଣ ଏବେ କ'ଣ ଚିନ୍ତା କରୁଛନ୍ତି? ନା, ଯେମିତି ମୁଁ ରିଜନାଲ ଚ୍ୟାନେଲ ତିଆରି କରିଥିଲି, ମୋର ସ୍ୱପ୍ନ ହେଉଛି ଏଇ ଡିଜିଟାଲ ଜମାନାରେ ସାରା ଭାରତବର୍ଷରେ ମୋର ନେଟୱାର୍କ ରହିବ। ଇଟିଭି ଭାରତ ଆସୁଛି, ଯେଉଁଥିରେ ଆମେ ଡିଜିଟାଲି କନେକ୍ଟ କରିବୁ ସାରା ଭାରତବର୍ଷକୁ। ସେତେବେଳର ସାଟେଲାଇଟ୍ ଟେକ୍ନୋଲୋଜି, ବର୍ତ୍ତମାନର ଡିଜିଟାଲ ଟେକ୍ନୋଲୋଜିରେ ମୁଁ ଏକ୍ସପେରିମେଣ୍ଟ କରିବି। ସେତେବେଳକୁ ତାଙ୍କୁ 80 ଛୁଇଁଲାଣି। 80 ବର୍ଷ ବୟସରେ, 2017, ସେ 80 ବର୍ଷ ବୟସରେ ରାମୋଜୀ ରାଓ ଜୀବନରେ ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ ଚିନ୍ତା କରୁଥିଲେ। ମୁଁ ଧନ୍ୟବାଦ ଦେବି ମୋତେ ସୁଯୋଗ ଦେଇଥିବାରୁ। ରାମୋଜୀ ରାଓଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଆଶା କରିବା ଏମିତି ଓଡ଼ିଶାର ଜଣେ ବ୍ୟକ୍ତି ଜନ୍ମ ନେବେ, ସାରା ଭାରତବର୍ଷ ତାଙ୍କୁ ପଦ୍ମବିଭୂଷଣ ଦେବ ଆଉ ତାଙ୍କ ପାଇଁ ଶୋକସଭା କରିବ। ବହୁତ ଧନ୍ୟବାଦ।